ଷ୍ଟୁଡେଣ୍ଟ ମାଇସେଲ୍ କବିତା ପ୍ରଧାନ ଓଡ଼ିଆ ଟିଚର୍ ଅଫ୍ ୟୁକେଜି। ପିଲାମାନେ ଆମେ ପୂର୍ବ କ୍ଲାସ୍ରେ କ'ଣ କରୁଥିଲେ, ପାଠ କୋଡ଼ିଏ ପ ଫ ପ ଘ ମ, ଆଜି ଆମେ କ'ଣ ପଢ଼ିବା, ପାଠ ଏକୋଇଶ ଜ ର ଳ ଅ। ଆଜି ଆମେ କ'ଣ ପଢ଼ିବା, ପାଠ ଏକୋଇଶ ଜ ର ଳ ସ ମୁଦ୍ରିଶ ଦନ୍ତ ସ ଛ। ଆଜି ଆମେ କ'ଣ ପଢ଼ିବା, ଜ ର ଳ ତାର୍ଯ୍ୟଶ ମୁଦ୍ରିଶ ଦନ୍ତ ସ ଭ ଛ। ତାହେଲେ ପିଲାମାନେ ବୁକ୍ଟିକୁ ଦେଖ, ଜରେ କ'ଣ ଅଛି, ଜ ଜରେ ଜ ଅ ଜରେ ଜ୍ୟୋତି ଜରେ ଯଜ୍ଞ ଜରେ ଜନ୍ତ ରରେ ରରେ ରବର ରରେ ରକଟ ରରେ ରସଗୋଲା ରରେ ରସୁଣ ଳ ଳରେ ବଉଳ ରରେ ଗୟଳ ରରେ ବଳଦ ରରେ ନଳ। ତାହେଲେ ଆମେ କ'ଣ କ'ଣ ଶିଖିଲେ, ଜ ର ଳ ଜ ର ଳ ଦେନ୍ ତାର୍ଗସ ମୁଦ୍ରିଶ ଦନ୍ତ ସ ତାର୍ଗସରେ ସ ର ଶଙ୍ଖ ଶଗଡ଼ ଶୟନ ମୁଦ୍ରିଶ ଷଣ୍ଢ ଷଟକଣ ଦନ୍ତ୍ୟସରେ ସଭା ସମୁଦ୍ର ସର୍ପ ସଲାମ ହରେ କ'ଣ ହସ ହଳ ହରିଣ ହନୁମାନ କ୍ଷରେ କ୍ଷତ ବକ୍ଷ ପକ୍ଷ ଭକ୍ଷଣ। ତାହେଲେ ପିଲାମାନେ କ'ଣ ପଢ଼ିଲେ ଆମେ, ଜ ର ଳ ତାର୍ଯ୍ୟ ମୁଦ୍ରିଶ ଦନ୍ତ୍ୟଶ ହ ଛ। ଜ ର ଳ ତାର୍ଯ୍ୟ ମୁଦ୍ରିଶ ଦନ୍ତ୍ୟଶ ହ ଛ। ଜରେ ତାହେଲେ ଆମେ ଅକ୍ଷର ପୁଣି ଶବ୍ଦ ଲେଖିବା, ଜରେ କ'ଣ ହବ, ଜରେ ଜ ଓ ରରେ ରବର ରରେ ବଉଳ ଆଜ୍ଞରେ କ'ଣ ହବ, ସର ମୁଦ୍ରିଶରେ ଷଣ୍ଢ ଦନ୍ତ୍ୟସରେ ସଭା ହରେ କ'ଣ ହବ, ହସ କ୍ଷରେ କ୍ଷତ। ତାହେଲେ ଆଜି ଆମେ କ'ଣ ପଢ଼ିଲେ, ଜରେ ଜ ରରେ ରବର ଳରେ ବଉଳ ସରେ ସର ମୁଦ୍ରିଶରେ ଷଣ୍ଢ ଦନ୍ତ୍ୟଶ ସଭା ହରେ ହସ କ୍ଷରେ କ୍ଷତ। ତାହେଲେ ଆସ ଅଭ୍ୟାସ ଗୁଡ଼ିକ ଆଜି ଆମେ କ'ଣ ପଢ଼ିଲେ, ଏବେ ଆମେ ଅକ୍ଷର ଶିଖିଗଲେ ଆସ ଲେଖିବା। ଆମେ କ'ଣ କ'ଣ ଶିଖିଲେ, କ ଠାରୁ କ୍ଷ ପର୍ଯ୍ୟନ୍ତ ଆମେ କ'ଣ କଲେ ଅକ୍ଷର ଶିଖିଲେ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଅ ଆ ହସ ଇ ଦୀର୍ଘ ଇ ହସ ଉ ଦୀର୍ଘ ରୁ ରୁ ଏ ଐ ଅ ଔ କ ଖ ଗ ଘ ଅ ଚ ଛ ଜ ଝ ଞ ତ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ଜ ର ଳ ତାର୍ଯ୍ୟଶ ମୁଦ୍ରିଶ ଦନ୍ତ୍ୟଶ ହ କ୍ଷ ୟ ଲ। ନମ୍ବର ଟୁ, ଚିତ୍ର ଦେଖି ଲେଖ, କଟକ ନଗର ଯେଉଁ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ପୁଣି ଲେଖେ, ଅଳସ ନକର ସଳ ଉଠ କସରତ କର ନକର ମଠ, ଏ ଶବ୍ଦ ଗୁଡ଼ାକ ଆମେ ପୁଣି ଲେଖିବା, ଶବ୍ଦ ଗୁଡ଼ିକୁ ପଢ଼ିବା ଓ ଲେଖିବା। ଅସନ ବସନ ଗଗନ ଗୟସ ସରସ କଲମ ରକ୍ଷଣ ଶସକ ଅରସ
ମଲମ ତାହେଲେ ଆଜି ଆମର ଆମେ କ'ଣ ଆମର ପାଠ ସରିଲା ଆମେ ସ୍ୱର ବର୍ଣ୍ଣ ଶିଖିଲେ ବ୍ୟଞ୍ଜନ ବର୍ଣ୍ଣ ଶିଖିଲେ ଏବଂ ସ୍ୱର ବର୍ଣ୍ଣ ପୁଣି ଅକ୍ଷର ଲେଖିଲେ ବ୍ୟଞ୍ଜନ ବର୍ଣ୍ଣ ପୁଣି ଅକ୍ଷର ଶିଖିଲେ ତାହେଲେ ଆମର ଚାପ୍ଟର କମ୍ପ୍ଲିଟ୍ ମୁଁ ତୁମକୁ ହୋମୱାର୍କ ଦେବି ଲେଖିନେବ।